ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନ୍କୁ। ଆଜି ଆମେ ଆଲୋଚନା କରିବା ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କେଉଁ କେଉଁ ଖାତାପତ୍ର ବା ରେଜିଷ୍ଟର ବ୍ୟବହାର କରାଯାଇଥାଏ ବା ଗୋଟିଏ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କେଉଁ କେଉଁ ଖାତାପତ୍ର ବା ରେଜିଷ୍ଟର ନିହାତି ବ୍ୟବହାର କରିବା ଆବଶ୍ୟକ। ଯେକୌଣସି ଅନୁଷ୍ଠାନ ବା ସଂସ୍ଥା କଥା ଆମେ ଚିନ୍ତା କରିବା, ଯଦି ପ୍ରତ୍ୟେକ ଅନୁଷ୍ଠାନ ବା ସଂସ୍ଥା ଠିକ୍ ଭାବରେ ଖାତା ଲେଖୁଛି ତାହେଲେ ସେଇ ଖାତା ଲେଖା ମାଧ୍ୟମରେ ଆମେ ସେଇ ଅନୁଷ୍ଠାନ ବା ସଂସ୍ଥାର ଆର୍ଥିକ ଓ ଅଣଆର୍ଥିକ କାରବାରକୁ ଜାଣିପାରିବା। ତା ସହିତ ସେହି ଅନୁଷ୍ଠାନ ବା ସଂସ୍ଥାର ବିଭିନ୍ନ କାର୍ଯ୍ୟକ୍ରମର ସବିଶେଷ ବିବରଣୀ ପାଇବା ସହିତ ସେହି ସଂସ୍ଥାର ସଫଳ ରୂପାୟନ ଓ କାର୍ଯ୍ୟକାରିତା ସମ୍ବନ୍ଧରେ ଖାତାପତ୍ର ଦ୍ୱାରା ହିଁ ଜଣାପଡ଼ିଥାଏ। ତତ୍ସହିତ ଗୋଟିଏ ଅନୁଷ୍ଠାନ ବା ସଂସ୍ଥାକୁ ସଂଗଠିତ କରିବାକୁ ହେଲେ, ଉନ୍ନତି ପଥରେ ଆଗେଇ ନେବାକୁ ହେଲେ ନିଶ୍ଚିତ ଭାବେ ଠିକ୍ ଭାବରେ ହିସାବ କିତାବ ରଖିବା ଆବଶ୍ୟକ। ଏହା କେବଳ ଆମେ ଯଦି ଠିକ୍ ଭାବରେ ଖାତା ଲେଖୁଛନ୍ତି ତାହା ସମ୍ଭବ ହୋଇପାରିବ। ତ ଖାତା ଲେଖିବା ଦ୍ୱାରା ସେ ଅନୁଷ୍ଠାନ ହେଉ ବା ସଂସ୍ଥା ହେଉ ବିଭିନ୍ନ ତ୍ରୁଟି ଆଉ ଦୁର୍ବଳତା ଜଣାପଡ଼ିଥାଏ। ସେହି ତ୍ରୁଟି ଆଉ ଦୁର୍ବଳତାକୁ ଆମେ ଜାଣିଲା ପରେ ତାକୁ ସୁଧାର ଆଣିଥାନ୍ତି, ଯାହାଦ୍ୱାରାଟି ସେହି ଅନୁଷ୍ଠାନ ଆଉ ସଂସ୍ଥାଟି ଉନ୍ନତି ପଥରେ ଆଗେଇ ଚାଲେ। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସଦସ୍ୟମାନଙ୍କ ମଧ୍ୟରେ ବିଶ୍ୱାସକୁ ସୃଷ୍ଟି କରିବା ପାଇଁ ବିଭିନ୍ନ ଅନୁଷ୍ଠାନକୁ ଓ ଉପରିସ୍ଥ ଅଧିକାରୀମାନଙ୍କୁ ସମସ୍ତ ତଥ୍ୟ ଦେବା ପାଇଁ ନିହାତି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଠିକ୍ ଭାବରେ ଖାତାପତ୍ର ଲେଖିବା ଆବଶ୍ୟକ, ଯାହାଦ୍ୱାରା କି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ସୁଦୃଢ଼ ହୋଇ ସେହି ସଂଘରେ ସାମିଲ ଥିବା ସମସ୍ତ ଗରିବ ଓ ଅତିଗରିବ ପରିବାରର ବ୍ୟକ୍ତିଗତ ଓ ସାମୂହିକ ଉନ୍ନତି କରିବା ସହ ଉନ୍ନତି ପଥରେ ଆଗେଇ ଚାଲିବ, ଯାହାଦ୍ୱାରା କି ସେଥିରେ ସାମିଲ ଥିବା ଗରିବ ଅତିଗରିବ ପରିବାରମାନଙ୍କର ଜୀବନ ଜୀବିକାର ଉନ୍ନତି ହୋଇପାରିବ। ସେମାନଙ୍କ ପରିବାରକୁ ଏକାଧିକ ସ୍ଥାୟୀ ଜୀବିକା ଆସିପାରିବ, ଯାହାଦ୍ୱାରା କି ସେମାନେ ଦାରିଦ୍ର୍ୟରୁ ମୁକ୍ତି ପାଇକିନି ଏକ ସୁସ୍ଥ ଜୀବନଯାପନ ସମାଜ ସହିତ କରିପାରିବେ। ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ସଂଗଠିତ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ତାର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଏକ ଦକ୍ଷ ନଥିପତ୍ର ପରିଚାଳିକାଙ୍କୁ ନିଯୁକ୍ତି ଦେଇଥାନ୍ତି, ଯାହାଦ୍ୱାରା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ବ୍ୟବହୃତ ସମସ୍ତ ଖାତାପତ୍ର ଠିକ୍ ଭାବରେ ଲେଖା ହୋଇଥାଏ। ଖାତାପତ୍ର ଲେଖିବାର ମାନକୁ ବୃଦ୍ଧି କରିବା ଲାଗି ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଏକା ପ୍ରକାର ଖାତା ଲେଖିବା ଉଦ୍ଦେଶ୍ୟରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ବ୍ୟବହୃତ ଖାତାପତ୍ରକୁ ଷ୍ଟାଣ୍ଡାର୍ଡାଇଜ୍ କରାଯାଇଛି। ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମ ଭାଗ ହେଉଛି ଆର୍ଥିକ ଖାତା ବା ଯାହାକୁ ଆମେ କହୁଛନ୍ତି ଫିନାନ୍ସିଆଲ ରେଜିଷ୍ଟର, ଆଉ ଗୋଟେ ରହୁଛି ଅଣଆର୍ଥିକ ଖାତା ବା ଯାହାକୁ ଆମେ କହୁଛନ୍ତି ନନ୍ ଫିନାନ୍ସିଆଲ ରେଜିଷ୍ଟର। ତ ଆର୍ଥିକ ଖାତା ବା ଫିନାନ୍ସିଆଲ ରେଜିଷ୍ଟର କହିଲେ ତ ଯେଉଁ ଖାତା ମାଧ୍ୟମରେ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତ୍ୟେକ ଅର୍ଥ କାରବାର ସମ୍ବନ୍ଧରେ ଆମେ ଜାଣିପାରିବା ତାକୁ ଆମେ ଫିନାନ୍ସିଆଲ ରେଜିଷ୍ଟର ବା ଆର୍ଥିକ ଖାତା ବୋଲି କହିବା। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେକୌଣସି ଅଣଆର୍ଥିକ କାରବାର ରହୁଛି ତ ସେହି ଅଣଆର୍ଥିକ କାରବାରକୁ ଆମେ ଯେଉଁ ଖାତା ମାଧ୍ୟମରେ ଜାଣିପାରିଥାନ୍ତି ତାହାକୁ ଆମେ ଅଣଆର୍ଥିକ ଖାତା ବା ନନ୍ ଫିନାନ୍ସିଆଲ ରେଜିଷ୍ଟର ବୋଲି କହିଥାନ୍ତି। ଆମେ ଆଲୋଚନା କରିବା ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କେଉଁ କେଉଁ ଆର୍ଥିକ ଖାତା ବା ଫିନାନ୍ସିଆଲ ରେଜିଷ୍ଟର ବ୍ୟବହାର କରାଯାଇଥାଏ। ତ ପ୍ରଥମେ ଆମେ ଚିନ୍ତା କରିବା କ୍ୟାସବୁକ୍ କଥା। ତ କ୍ୟାସବୁକ୍ ଗୋଟେ ହେଉଛି ଆର୍ଥିକ ଖାତା। ତ ଏଇ କ୍ୟାସବୁକ୍ଟି ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ନାମରେ ଯେତୋଟି ବ୍ୟାଙ୍କ ଆକାଉଣ୍ଟ ଥିବ ଆମକୁ ସେତୋଟି କ୍ୟାସବୁକ୍କୁ ଲେଖିବାକୁ ପଡ଼ିବ। ତ ସାଧାରଣତଃ ବର୍ତ୍ତମାନ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଅତି କମ୍ରେ ତିନୋଟି ବ୍ୟାଙ୍କ ଆକାଉଣ୍ଟ ରହୁଛି। ଗୋଟେ ରହୁଛି ଆପଣମାନଙ୍କର ଜେନେରାଲ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ଆପଣମାନଙ୍କର ଷ୍ଟାର୍ଟଅପ୍ ଆଣ୍ଡ ଇନଷ୍ଟିଚ୍ୟୁସନ୍ ବିଲ୍ଡିଂ ଫଣ୍ଡ ଆସୁଛି ବା ଯାହାକୁ ଆମେ କହୁଛନ୍ତି ଷ୍ଟାର୍ଟଅପ୍ ଆଣ୍ଡ ଆଇବି ଫଣ୍ଡ ଆସୁଛି। ଦ୍ୱିତୀୟଟି ରହୁଛି ଆପଣମାନଙ୍କର ଗୋଷ୍ଠୀ ବିନିଯୋଗ ପାଣ୍ଠି ଆକାଉଣ୍ଟ ବା ଯାହାକୁ ଆମେ କହୁଛନ୍ତି ସିଆଇପି ଫଣ୍ଡ ଆକାଉଣ୍ଟ ବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଆକାଉଣ୍ଟ। ଥାର୍ଡ଼ ରହୁଛି ଆପଣମାନଙ୍କର ଜୀବିକା ବିକାଶ ପାଣ୍ଠି ଆକାଉଣ୍ଟ ବା ଯାହାକୁ ଆମେ କହୁଛନ୍ତି ଲାଇଭଲିହୁଡ୍ ଆକାଉଣ୍ଟ। ତ ଆକୁ ଛାଡ଼ିଲା ପରେ ମଧ୍ୟ କେଉଁ କେଉଁ ସ୍ଥାନରେ SBP ବି ଫଣ୍ଡ ଯାଉଛି। ତ ଯେତୋଟି ଆକାଉଣ୍ଟ ଆପଣମାନଙ୍କର ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ନାମରେ ଥିବ ଆମକୁ ସେତୋଟି କ୍ୟାସବୁକ୍ ନିହାତି ଭାବେ ମେଣ୍ଟେନ୍ କରିବାକୁ ପଡ଼ିବ। ତାପରେ ଆସିଲା ଚେକ୍ ପ୍ରଦାନ ଖାତା ବା ଯାହାକୁ ଆମେ କହୁଛନ୍ତି ଚେକ୍ ୟୁସି ରେଜିଷ୍ଟର। ତ ସେହିପରି ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଯେତୋଟି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ, ଯେତୋଟି ସେ କ୍ୟାସବୁକ୍ ମେଣ୍ଟେନ୍ କରିବ, ତ ସେତୋଟି ଚେକ୍ ୟୁସି ରେଜିଷ୍ଟର ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ତ ସାଧାରଣତଃ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ
ବର୍ତ୍ତମାନ ତିନୋଟି ଆପଣମାନଙ୍କର ଚେକ୍ ଇସ୍ୟୁ ରେଜିଷ୍ଟର ବ୍ୟବହାର କରୁଛି, ଯାହାକୁ ଆମେ କହୁଛନ୍ତି ସାଧାରଣ ଚେକ୍ ଇସ୍ୟୁ ରେଜିଷ୍ଟର, ଗୋଷ୍ଠୀ ବିଞ୍ଜକ ପାଣ୍ଠି ଚେକ୍ ଇସ୍ୟୁ ରେଜିଷ୍ଟର, ଆଉ ଗୋଟେ ରହୁଛି ଜୀବିକା ବିକାଶ ପାଣ୍ଠି ଚେକ୍ ଇସ୍ୟୁ ରେଜିଷ୍ଟର। ଆକୁ ଛାଡ଼ିଲା ପରେ ଯଦି କୌଣସି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଆଉ କେଉଁ ଫଣ୍ଡ ଆସୁଥିବ ଅଲଗା ଆକାଉଣ୍ଟରେ, ତାହେଲେ ସେ ଫଣ୍ଡର ମଧ୍ୟ ଚେକ୍ ଇସ୍ୟୁ ରେଜିଷ୍ଟରକୁ ବ୍ୟବହାର କରିବାକୁ ପଡ଼ିବ। ଏହାପରେ ଆସିଲା ସଞ୍ଚୟ ଓ ଋଣ ଖାତା। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଧାର୍ଯ୍ୟ କରାଯାଇଥିବା ସଞ୍ଚୟ ରାଶିକୁ ପ୍ରତ୍ୟେକ ମାସ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଦାନ କରିଥାଏ। ତ ତା'ର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଖାତାରେ ଲେଖି ରଖିବାକୁ ପଡ଼ିବ, ଯାହାକୁ ଆମେ କହୁଛନ୍ତି ସଞ୍ଚୟ ଖାତା। ତା ସହିତ ଋଣ ଖାତା। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ଆକାରରେ ସିଆଇଏଫ୍ ଫଣ୍ଡ ନେଇଥାନ୍ତି, ତା'ର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଋଣ ଖାତାରେ ଲେଖିକି ରଖିବାକୁ ପଡ଼ିବ, ଯାହାକୁ ଆମେ କହୁଛନ୍ତି ସଞ୍ଚୟ ଓ ଋଣ ଖାତା। ତା'ପରେ ଆସିଲା ସାଧାରଣ ଲେଜର ଖାତା, ଯାହାକୁ ଆମେ କହୁଛନ୍ତି ଜେନେରାଲ ଲେଜର। ତ ଏଇ ଖାତାରେ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ହେଡ଼ୱାଇଜ୍ କେତେ ଟଙ୍କା ଆସିଛି ଆଉ କେଉଁ ଉଦ୍ଦେଶ୍ୟରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ଆମକୁ ହେଡ଼ୱାଇଜ୍ ଏଇ ଖାତାରେ ଲେଖିବାକୁ ପଡ଼ିବ, ଯାହାକୁ ଆମେ କହୁଛନ୍ତି ସାଧାରଣ ଲେଜର ଖାତା। ସହିତ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ମଧ୍ୟ ଆସେଟ୍ ରେଜିଷ୍ଟର ବା ସମ୍ପତ୍ତି ଖାତା ବ୍ୟବହାର କରିଥାଏ। ଏହି ସମ୍ପତ୍ତି ଖାତାକୁ ଆମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ରହୁଛି ସ୍ଥାୟୀ ସମ୍ପତ୍ତି ଖାତା ବା ଯାହାକୁ ଆମେ କହୁଛନ୍ତି ଫିକ୍ସଡ୍ ଆସେଟ୍ ରେଜିଷ୍ଟର, ଆଉ ଗୋଟେ ରହୁଛି ଆପଣମାନଙ୍କର ମହଜୁଦ ଖାତା ବା ନିତ୍ୟ ବ୍ୟବହାର୍ଯ୍ୟ ଖାତା। ତ ଫିକ୍ସଡ୍ ଆସେଟ୍ ରେଜିଷ୍ଟର ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ଯାହା ବି ତା'ର ସ୍ଥାୟୀ ସମ୍ପତ୍ତି ବ୍ୟବହାର କରୁଛି, ତା'ର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ସ୍ଥାୟୀ ସମ୍ପତ୍ତି ଖାତାରେ ଲେଖିକି ରଖିବାକୁ ପଡ଼ିବ। ସେହିଭଳି ମହଜୁଦ ବା ନିତ୍ୟ ବ୍ୟବହାର୍ଯ୍ୟ ଖାତା ବା କଞ୍ଜୁମେବୁଲ ରେଜିଷ୍ଟରରେ ଗୋଟିଏ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପରିଚାଳନା କରିବା ପାଇଁ ଯାହା ବି ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟ ଦରକାର ହୋଇଥାଏ, ତା'ର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ସେହି ଖାତାରେ ଲେଖିକି ରଖିବାକୁ ପଡ଼ିଥାଏ। ତା'ପରେ ଆସିଲା ପାରିଶ୍ରମିକ ବା ଦରମା ଖାତା ବା ଯାହାକୁ ଆମେ କହୁଛନ୍ତି ରେମୁନେରେସନ ରେଜିଷ୍ଟର। ତ ଏଇ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେଉଁମାନେ କାଡ଼ର ନିଯୁକ୍ତି ଅଛନ୍ତି ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ନିଯୁକ୍ତି ପାଇଛନ୍ତି, ସେ ଏମ୍ବିକେ ହୁଅନ୍ତୁ, ସିଏଲ୍ପିସିଏମ୍ ହୁଅନ୍ତୁ, କୃଷି ମିତ୍ର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ ବା ବ୍ୟାଙ୍କ ମିତ୍ର ହୁଅନ୍ତୁ ବା ଆମର LSP ହୁଅନ୍ତୁ, ତ ସେମାନେ ଯେଉଁ ଦରମା ନେଉଛନ୍ତି ତା'ର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଖାତାରେ ଲେଖିବାକୁ ପଡ଼ିବ, ଯାହାକୁ ଆମେ କହୁଛନ୍ତି ପାରିଶ୍ରମିକ ବା ଦରମା ଖାତା। ଏହାକୁ ଛାଡ଼ିଲା ପରେ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ମାସିକ ଋଣ ପରିଶୋଧ ବିବରଣୀ ବା DCB ରେଜିଷ୍ଟର ବ୍ୟବହାର କରିଥାଏ, ଯାହାକୁ ଆମେ କହୁଛନ୍ତି ଡିମାଣ୍ଡ କଲେକ୍ସନ ବାଲାନ୍ସ। ତ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ CIF ଟଙ୍କାକୁ ଋଣ ଆକାରରେ ନେଇଥାନ୍ତି। ତ ଗୋଟିଏ ମାସରେ ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କେତେ ଋଣ ଟଙ୍କା ଫେରିବାର ଅଛି, କେତେ ଟଙ୍କା ଫେରିଲା ଆଉ କେତେ ଟଙ୍କା ବକେୟା ରହିଲା, ତା'ର ସମ୍ପୂର୍ଣ୍ଣ ବିବରଣୀ ଆମେ ଏହି ମାସିକ ଋଣ ପରିଶୋଧ ବିବରଣୀ ଖାତାରେ ଲେଖିକି ରଖିଥାନ୍ତି। ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଅତି କମରେ ନିହାତି ଏତିକି ଫିନାନ୍ସିଆଲ ରେଜିଷ୍ଟରକୁ ମେଣ୍ଟେନ କରିବାକୁ ପଡ଼ିବ। ତା ସହିତ ଯଦି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଅନ୍ୟାନ୍ୟ କୌଣସି ପାଣ୍ଠି ଆସିଛି, ସେ ପାଣ୍ଠିର ମଧ୍ୟ ସଠିକ୍ ହିସାବକୁ ଅଲଗା ଖାତା କରିକି ନିହାତି ରଖିବାକୁ ପଡ଼ିବ। ଏବେ ଆମେ ଆଲୋଚନା କରିବା ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କେଉଁ କେଉଁ ଅଣଆର୍ଥିକ ଖାତା ବା ନନ୍ ଫିନାନ୍ସିଆଲ ରେଜିଷ୍ଟର ବ୍ୟବହାର କରିଥାଏ। ତ ପ୍ରଥମେ ଆସିଲା ସଦସ୍ୟତା ଖାତା। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସଦସ୍ୟତା କହିଲେ ପ୍ରଥମେ ଆସୁଛନ୍ତି GB ବା ଯାହାକୁ ଆମେ କହୁଛନ୍ତି ଜେନେରାଲ ବଡି ବା ସାଧାରଣ ପରିଷଦ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟମାନଙ୍କର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଖାତାରେ ଲେଖିବାକୁ ପଡ଼ିବ। ତା'ପରେ ଆସିଲା RGB ବା ଯାହାକୁ ଆମେ କହୁଛନ୍ତି ରିପ୍ରେଜେଣ୍ଟେଟିଭ ଜେନେରାଲ ବଡି ବା ପ୍ରତିନିଧିତ୍ୱ ସାଧାରଣ ପରିଷଦ। ତ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆଞ୍ଚଳିକ ମଞ୍ଚକୁ ପ୍ରତିନିଧିତ୍ୱ କରିବାକୁ ଯାଉଥିବା ସଦସ୍ୟମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର RGB ବା ପ୍ରତିନିଧିତ୍ୱ ସାଧାରଣ ପରିଷଦ ବୋଲି କହିଥାନ୍ତି, ତା'ର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଖାତାରେ ଲେଖିକି ରଖିବାକୁ ପଡ଼ିବ। ତା'ପରେ ଆସିଲା EC ବା ଯାହାକୁ ଆମେ କହୁଛନ୍ତି ଏକ୍ଜିକ୍ୟୁଟିଭ କମିଟି ବା କାର୍ଯ୍ୟକାରିଣୀ ସଦସ୍ୟା। ତ ତାଙ୍କର ଯେଉଁ ଆଞ୍ଚଳିକ ମଞ୍ଚରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଯେଉଁ ସଦସ୍ୟମାନେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ତା'ର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଖାତା କରି ଲେଖିବାକୁ ପଡ଼ିବ। ତା'ପରେ ଆସିଲା ଅଧିବେଶନ ବିବରଣୀ ଖାତା। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସମସ୍ତ ସଦସ୍ୟମାନଙ୍କୁ ନେଇକିନି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବିଭିନ୍ନ ପ୍ରକାରର ବୈଠକ ବା ମିଟିଂର ଆୟୋଜନ କରିଥାଏ। ସେହି ମିଟିଂ ପାଇଁ ସେ ବିଭିନ୍ନ ପ୍ରକାରର ରିଜୋଲ୍ୟୁସନ୍ ବ୍ୟବହାର କରିଥାଏ। ତ ସେହି ତା'ର ସଦସ୍ୟତାକୁ ନେଇକିନି ତା ରିଜୋଲ୍ୟୁସନ୍କୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ରହୁଛି GB ବା ଯାହାକୁ ଆମେ କହୁଛନ୍ତି ଜେନେରାଲ ବଡି। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ
सामिल थिबा समस्त स्वयंसहायक गोष्ठीर समस्त सदस्य मानकु नैकिनी निहाति अति कम रे वर्षकु थरे गोटे मीटिंग ग्राम पंचायत स्तरीय संघ द्वारा करिबा आवश्यक जहाँ को आम कहते जीबी मीटिंग तो आम गाइडलाइन अनुसार अक्टोबर मासर शेष सप्ताह गोटे ग्राम पंचायत स्तरीय संघटे निहाति जीबी मीटिंग करिबा आवश्यक तार संपूर्ण बरणी को आम जीबी रिजोल्यूशन रजिस्टर बा साधारण परिषद बैठक बरणी खातार लिखा जाए यहाँ सहित गोटे ग्राम पंचायत स्तरीय संघ तार प्रतिनिधित्व साधारण परिषद को लेकिन निश्चित भाव वर्ष को अति कम रे थरे बैठक करने आवश्यक तो गाइडलाइन अनुसार गोटे ग्राम पंचायत स्तरीय संघ प्रत्येक वर्ष एप्रिल मासर प्रथम सप्ताह तार आरजीबी मीटिंग करथाय तो आरजीबी मीटिंग रे जहाँ भी आलोचना हैला ताहाकु जो खातार लिखिक रखिथाय ताहाकु आम आरजीबी रिजोल्यूशन खाता बा प्रतिनिधित्व साधारण परिषदर बैठक बरणी खाता बोली कहिथाय तापर आसला ईसी बा एग्जीक्यूटिव कमिटी बा कार्यकारिणी सदस्य मानकु नैकिनी गोटे ग्राम पंचायत स्तरीय संघ अंततः पक्षे मासकु निहाती थरे बैठक करिबा आवश्यक एही बैठकर तारीख निजे ग्राम पंचायत स्तरीय संघ ही फिक्स करिथाय केउ दिन तार ईसी बैठक करा जिवो तो सेही ईसी बैठक रे जहाँ भी आलोचना हला ताकु आमुकु खातारे लेखिक रखिया पडिबो जहाँ को आमे कहउचंती कार्यकारिणी सदस्य बैठक बरणी खाता बा ईसी रिजोल्यूशन रजिस्टर यहाँ सहित कमिटी रा विवरणी खाता तो ग्राम पंचायत स्तरीय संघर कार्य को सुचारू रूपे तुलाइबा पाई सुचारू रूपे संपादन करिया पाई ग्राम पंचायत स्तरीय संघटी 6 कमिटी गठन करा जाय थाय एही कमिटी माने प्रत्येक मास निहाती थरे बैठक करिबा आवश्यक तो 6 कमिटी पाई आमकु 6 रिजोल्यूशन खाता व्यवहार करिबाकु पडिबो तो यहाँ पर आसिला उपस्थान खाता ग्राम पंचायत स्तरीय संघटी जो कार्डर मानकु सिलेक्शन करिछि बा नियुक्ति देछि से कार्डर मानकर निश्चित भाव उपस्थान रहा आवश्यक से उपस्थान को आम जो खातार लिखिक रखि था आम कहते उपस्थान खाता आसला तालीम और परिदर्शन खाता तो गोटे ग्राम पंचायत स्तरीय संघटे जो जो तालीम आयोजन करथाए से सदस्य मानक दक्षता वृद्धि लगी तो ताकि गोटे रजिस्टर मेंटेन करा पड़ब यह सहित तार स्वयंसहायक गोष्ठी सदस्य हूँ बा तार कार्यकारिणी सदस्य हूँ बा प्रतिनिधित्व साधारण परिषद हूँ जदि कौनसी जगह को विजिट करिया को जाउछंती कौनसी महत्व उद्देश्य रे कौनसी कार्यक्रम को देखिबा उपलक्षे तापई मध्य गोटे रजिस्टर मेंटेन करिबा निहाती आवश्यक आसला विज्ञप्ति खाता तो ग्राम पंचायत स्तरीय संघटे कौनसी विज्ञप्ति प्रकाश करिबा पूर्वर निश्चित भाव नोटिस रजिस्टर बा विज्ञप्ति खातारे लेखिकी रखिबा आवश्यक ता सहित आसला पत्र आगमन ओ प्रेरण खाता तो ग्राम पंचायत स्तरीय संघ को तार बाह्य अनुष्ठान रु जे कोनोसी पत्र आसीबो से पत्र टी केउ उद्देश्य रे आसीछि केबे आसीछि काही के आसीछि तार संपूर्ण तथ्य को पत्र आगमन खाता रे लेखिकी रखिया को पड़िबो सेहि भली पत्र प्रेरण खाता तो ग्राम पंचायत स्तरीय संघ टी कोनोसी बाह्य संस्था को जदि किछि पत्र देउछि ताले काही के देउछि केते तारीख रे देछि तार उद्देश्य कोन तार संपूर्ण विवरण को हमको पत्र प्रेरण खाता रे लेखिकी रखिया को पड़िबो यहाँ पर आसला आमर परिदर्शक खाता तो ग्राम पंचायत स्तरीय संघ को कौनसी बाह्य अनुष्ठान रु बा संस्था रु कौनसी व्यक्ति विशेष जदि आसुछंती केउ उद्देश्य रे आसुछंती तांकर मतामत कोन ताहाकु निश्चित भाबे खाता रे लेखिकी रखिया को पड़िबो जहाँ को आमे कहउछंती परिदर्शकक खाता यहाँ पर आसला अभियोग समाधान सम्बन्धीय खाता गोटे ग्राम पंचायत स्तरीय संघ को जदि कौनसी अभियोग नहीं कि कौनसी सदस्य हो बा कौनसी स्वयंसहायक गोष्ठी हो बा आंचलिक मंच हो आसुछंती बा कौनसी सामाजिक कार्यक्रम को लेकिन कौनसी असुविधा अच्छी तार समाधान किपरि कला अभियोग टी कौन थिला का माध्यम रे समाधान कला तार संपूर्ण विवरणी को आमको अभियोग और समाधान सम्बन्धीय खाता रे लिपिबद्ध कर रखा पड़ो आसला कर्मचारी समीक्षा बैठक खाता तो ग्राम पंचायत स्तरीय संघटे जो कर्मचारी मानको नियुक्ति जाइछि जेपरिक बैंक मित्र आपमनकर गोष्ठी सहायिका हुंतु कृषि मित्र हुंतु प्राणी मित्र हुंतु बा एलएसपी हुंतु तो समस्तंकर मासक भितरे से केउ केउ कार्यक्रम कले तांको केउ केउ टार्गेट दिया हैछि सेमानको नैकिनि बैठक करा जाइथाय से बैठकर संपूर्ण विवरणी को आमको खातारे लिपिबद्ध करि रखिबाकु पड़िबो
ଏହା ଥିଲା ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ବ୍ୟବହୃତ ଆର୍ଥିକ ଓ ଅଣଆର୍ଥିକ ଖାତା ବା ରେଜିଷ୍ଟର। ମୋର ଆଗାମୀ ଭିଡ଼ିଓ ଗୁଡ଼ିକରେ ମୁଁ ଏହି ଖାତା ସମ୍ବନ୍ଧରେ ଏହା ଖାତାର ଆବଶ୍ୟକତା କ'ଣ, ଆମେ ଏହାକୁ କିପରି ଲେଖିବା ସେ ସମ୍ବନ୍ଧରେ ଆଲୋଚନା କରିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନ୍ୟୁ ଭିଜିଟ୍ କରୁଛନ୍ତି ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।